ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମୋର ପାର୍ଟ 2 ମିନି ବ୍ଲଗ୍। ତ ଆପଣମାନଙ୍କୁ କହିଥିଲେ ଯେଭଳିଆ ମେଳା ବୁଲିକି ଦେଖେଇବି। ତ ଏବେ ଆମର ମନ୍ଦିର ବୁଲା ସରିଲା। ମନ୍ଦିର ସବୁଆଡ଼େ ସବୁ ଜିନିଷ ଦେଖିକି ଏବେ ଆମେ ମେଳାକୁ ବାହାରିଲୁ ଯିବା ପାଇଁ। ତ ଆମ ମେଳାରେ ଗେଟ୍ଟା ଏମିତି ହିଁ ଥିଲା। ତ ସାଙ୍ଗମାନେ, ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଦୋକାନ ବସିଥିଲା, ଗେଞ୍ଜି ଗେଞ୍ଜିକି ପୁରା ଦୋକାନ ବସିଥିଲା। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଖାଲି ଖାଇବା ଦୋକାନ, ସବୁ ପ୍ରକାରର ଖାଇବା ବସିଛି, ଏମିତିକି ଆଇଁଷ ବି ବସି ଦେଇଛନ୍ତି। ଆଉ ଏପଟରେ ସବୁ ଷ୍ଟେସନାରୀ ସଜ, ମାନେ କସ୍ମେଟିକ୍ ଜିନିଷ, ଝିଅ ପିଲାମାନଙ୍କର ଯେତିକି ସବୁ ଜିନିଷ, ଏଠି ସବୁ ପ୍ରକାର ଜିନିଷ ମିଳୁଥିଲା। ଟେଡି ବିୟର ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ସବୁ ଦୋକାନ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଜିନିଷ। ଆଉ ମୋର ବି ବହୁତ କିଛି ଚଏସ୍ ହେଇଥିଲା। ମୁଁ ଆଜି ଆଣିଲିନି କିଛି, କାରଣ କାଲି ଆସିଲେ ଆଣିବି, କାରଣ ଆଜି ହିଁ ଦୋକାନ ସବୁ ବସିଲା। ସବୁ କିଛି ଦେଖି ସାରିଲା ପରେ କାଲି ମୁଁ କିଣିବି ସବୁ ଜିନିଷ। ଏଇଟା ହେଉଛି ଆମ ଭଜି ଅପାର ଦୋକାନ, ମାନେ ସେ ହେଉଛନ୍ତି ଆମର ଏଇଟା ଚିହ୍ନା ଦୋକାନ। ଏ ସବୁ ବର୍ଷ ଏଇଠି ହିଁ ବସନ୍ତି ଦୋକାନ କରିକି। ତାଙ୍କ ଦୋକାନରେ ବି ସବୁ କିଛି ମିଳିଯାଉଛି ଆପଣଙ୍କୁ, ଯାହା ବି ଆପଣ ଖୋଜିପାରିବେ। ଏଇଠି ମୁଁ ଠିଆ ହେଇକି ଦେଖୁଥିଲି, ଦେଖନ୍ତୁ, ମୋତେ ମାମାଲି ଦିଦି କ୍ୟାପଚର୍ କରୁଥିଲା। ଏଇ କ୍ୟାମେରା ପଛର ଲୋକଟା ହେଉଛି ମାମାଲି ଦିଦି। ଦୋକାନ ସବୁ ବୁଲିକି ଦେଖେଇଲା ପରେ ବି ଆହୁରି କିଛି ଦୋକାନ ବାକି ରହିଗଲା। ସବୁ ତ ବୁଲିକି ଦେଖିବା ସମ୍ଭବ ନୁହେଁ, କାରଣ ବହୁତ ଭିଡ଼ ବି ହେଇଥିଲା। ଆଉ ଏଇଠି ଏମିତି ବି ହେଉଥିଲା, କିଛି ଦୋକାନ ମାନେ ସବୁ ଜିନିଷପତ୍ର ବାହାର କରୁଥିଲେ, ମାନେ କିଛି ବି ମାନେ ସେମିତି କିଛି ବି ଇଏ ନଥିଲା ତାଙ୍କର ଆସିବାରେ। ସେ ବାଇଚାନ୍ସ କେମିତି କ'ଣ ଖବର ପାଇକି ଆସିଛନ୍ତି, ତ ସେଥିପାଇଁ ସେ ସବୁ ଦୋକାନରେ ଜିନିଷପତ୍ର ସଜାଡ଼ୁଛନ୍ତି। ଏଇଠି ମୁଁ ଛିଡ଼ା ହେଇକି ଦେଖୁଥିଲି, କାରଣ ମୋତେ ଗୋଟେ ରିବନ୍ ପସନ୍ଦ ଆସିଥିଲା, ମୁଁ ସେଇଟା ବି ବାଛିକି ରଖିଛି। ଏଇଟା ଦେଖନ୍ତୁ, ଫୁଲର କଢ଼ ଭଳିଆ ପୁରା ସୁନ୍ଦର ସେ ତଳକୁ ଓଳିଛି ସେଇଟା। ଆଉ ଏଇଠି ଟେଡି ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ସବୁ ଘର ଜିନିଷ ସବୁ ଦେଖନ୍ତୁ, ଡଲା, ପାଛିଆ, ଡବା ସବୁ ଜିନିଷ ମିଳିବ ଆପଣଙ୍କର। ଆମ ମେଳାକୁ ଆସିଲା ପରେ ଆପଣ ହିଁ ଜାଣିପାରିବେ। ଏମିତି ଜୁତା ସହିତ ବି ଏଇଠି ମିଳୁଛି, ଜୋତା, ଡ୍ରେସ୍। ଆଉ ଆମର ଏଇଠି ମେଲୋଡ଼ି ବି ହେଉଥିଲା। ଏ ଦେଖନ୍ତୁ, ଜୋତା ଦୋକାନ ଏଇଟା ଦେଖାଉଛି ମୁଁ। ମୁଁ ଖାଲି ସବୁଆଡ଼େ ହିଁ ଦେଖୁଥିଲି, କିନ୍ତୁ କିଛି ନେଉନଥିଲି। ଏଠି ସବୁ ଲେଡ଼ିଜ୍ ମାନଙ୍କର ଜୋତା ଆଗରେ ଥିଲା ଆଉ ପଛରେ ସବୁ ବଏଜ୍ ମାନଙ୍କର ଥିଲା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ ଦୋକାନ, ଯେଉଁଠିକି ଖାଲି ଚୁଡ଼ି ଥିଲା। ମାନେ ଚୁଡ଼ି ନୁହଁ, ସବୁ ପ୍ରକାର ଜିନିଷ ଥିଲା। ଚୁଡ଼ି ଗୁଡ଼ା ଟିକେ ଅଧିକ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ମୁଁ ତ ସବୁ ଜିନିଷ ଦେଖିବାରେ ହିଁ ବ୍ୟସ୍ତ, କିନ୍ତୁ କିଛି କିଣିବାର ନାହିଁ। ସାଙ୍ଗମାନେ, ପାର୍ଟ 3ରେ ପୁଣି ଗୋଟେ ବ୍ଲଗ୍ ଦେଖିବେ। ବାଏ ବାଏ ସାଙ୍ଗମାନେ।